ଇଆରେ ଟଳିଲା ବଡ଼ ଧରଣର ରକ୍ତପାତ, ପଛକୁ ହଟିଲା ୱାଗନର ଗ୍ରୁପ, ପୁଟିନ୍ଙ୍କ ନାଲି ଆଖି ପରେ ବଦଳିଲା ୟେଭଗେନି ପ୍ରିଗୋଜିନ୍ଙ୍କ ଆଭିମୁଖ୍ୟ, ମସ୍କୋ ଆଡ଼କୁ ଅଗ୍ରସର ହେଉଥିବା ସେନା କ୍ୟାମ୍ପକୁ ଫେରି ଆସିବାକୁ ନିର୍ଦ୍ଦେଶ, ବେଲାରୁଷ ମଧ୍ୟସ୍ଥତା କରିଥିବା ସୂଚନା। ପଶ୍ଚିମବଙ୍ଗ ବାଙ୍କୁରା ଉଣ୍ଡା ଷ୍ଟେସନ ନିକଟରେ ରେଳ ଦୁର୍ଘଟଣା, ଦୁଇ ମାଲଗାଡ଼ି ଭିତରେ ଧକ୍କା, ବାର ବଗି ଲାଇନ୍ଚ୍ୟୁତ, ଖଡ଼ଗପୁର ବାଙ୍କୁରା ଆର୍ଦ୍ରା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ, ଉଦ୍ଧାର କାର୍ଯ୍ୟ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 27 ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ବିଭାଗର ସୂଚନା, 10 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଆଶଙ୍କା, ଅରେଞ୍ଜ ୱାର୍ଣ୍ଣିଂ ଜାରି, ଟ୍ୱିନ୍ ସିଟି ସମେତ 14 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, ଆଗାମୀ 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମୌସୁମୀ ବର୍ଷାରେ ଉବୁଟୁବୁ ମାୟାନଗରୀ, ମୁମ୍ବାଇର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି, ଟ୍ରାଫିକ୍ ବ୍ୟବସ୍ଥା ଠପ୍, ଯାତାୟତ ପ୍ରଭାବିତ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ, ପ୍ରବଳ ବର୍ଷା ନେଇ 5 ଦିନ ପାଇଁ ୟେଲୋ ଆଲର୍ଟ। ରଥଯାତ୍ରା ନୀତି ନିର୍ଘଣ୍ଟ ଅନୁପାଳନରେ ସାଂଘାତିକ ତ୍ରୁଟି, ହେରାପଞ୍ଚମୀ ନୀତିରେ ଅହେତୁକ ବିଳମ୍ବ, ମଧ୍ୟାହ୍ନ ଧୂପ ସରିଲା ରାତି 9ଟାରେ, ଭୋର 3:19ରେ ଆରମ୍ଭ ହେଲା ହେରାପଞ୍ଚମୀ ନୀତି, ଏଯାଏ ଶ୍ରୀଜୀଉଙ୍କର ହୋଇନି ପହୁଡ଼, ମହାପ୍ରଭୁ 2 ଦିନ ହେବ ରାତି ଅନିଦ୍ରା, ଆଜି 3 ରଥର ଦକ୍ଷିଣ ମୋଡ଼। ଏବଂ ଆମେରିକା ପରେ ଇଜିପ୍ଟରେ ପ୍ରଧାନମନ୍ତ୍ରୀ, କାଏରୋରେ ଭବ୍ୟ ସ୍ୱାଗତ, ଆଜି ରାଷ୍ଟ୍ରପତି ଅବଦେଲଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା, ହିଲିଓପୋଲିସ୍ ଯୁଦ୍ଧ ସ୍ମାରକ ସ୍ଥଳ କରିବେ ପରିଦର୍ଶନ, ଅପରାହ୍ନରେ ଭାରତ ପ୍ରତ୍ୟାବର୍ତ୍ତନ।